ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ସୁନ୍ଦର ଭିଡ଼ିଓରେ। ବର୍ତ୍ତମାନ ମୁଁ ଏଇଟା ଅପଲୋଡ଼ କରିଛି ଏମ୍ ଏ ଓ ଡି 11ର ବ୍ଲକ୍ 1। ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ, ଯେଉଁମାନେ ମୋତେ ଏନକରେଜ୍ କରୁଛନ୍ତି କି ଏଭଳି ଭିଡ଼ିଓ ଆଣିବା ପାଇଁ। ମୋନାଲିସା ମ୍ୟାମ୍, thanks. ଲିପି ମ୍ୟାମ୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ବୁକାନ୍ତ ସାର୍, ବନ୍ଦିତା ମ୍ୟାମ୍, ନରୋତ୍ତମ ସାର୍, ମମତା କବି ma'am, Rajesh sir, Uttam sir, lucky Swain and Parvati Swain ma'am, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆଉ ଗୋଟେ କଥା ଉପରେ ଧ୍ୟାନ ଦେବା। ଏ ଯେଉଁ ଭିଡ଼ିଓଟା ହେଇଛି, ଏ ଭିଡ଼ିଓଟା ବାଦରେ ଆପଣଙ୍କୁ ଆପଣଙ୍କର ଷ୍ଟଡ଼ି ବୁକ୍ ମଧ୍ୟ ଟିକେ ଦେଖିବାକୁ ପଡ଼ିବ ଭଲ ରିଜଲ୍ଟସ୍ ପାଇଁ। ତେବେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାଷାରେ ଥିବା ଧ୍ୱନିର ସଂରଚନାତ୍ମକ ଅଧ୍ୟୟନକୁ କ'ଣ କୁହାଯାଏ? ଉତ୍ତର, ଧ୍ୱନି ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଶରୀର ସହିତ ସମ୍ବନ୍ଧିତ ଯେଉଁ ନାଦକୁ କେବଳ ଅନୁଭବରୁ ଜାଣି ହୁଏ ବା ଯେଉଁ ନାଦ ବିନା ସଂଘର୍ଷରେ ସ୍ୱୟଂଭୂ ରୂପରେ ସୃଷ୍ଟି ହୁଏ, ତାହାକୁ କ'ଣ କୁହନ୍ତି? ଉତ୍ତର, ଅନାହତ ନାଦ। ପରବର୍ତ୍ତୀ ପ୍ରଶ୍ନ, ଯାହା କାନକୁ ଶୁଣାଯାଏ ଏବଂ ଶରୀରର ବାକ୍ଯନ୍ତ୍ରସ୍ଥ ଦୁଇ ଅଙ୍ଗର ସଂଘର୍ଷରୁ ଉତ୍ପନ୍ନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉତ୍ତର, ଆହତ ନାଦ। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିର ମାତ୍ରା କେତେ ହେଲେ ଆମର କର୍ଣ୍ଣେନ୍ଦ୍ରିୟ ତାହାକୁ ଅଭିଜ୍ଞାନ କରିପାରେ ନାହିଁ ବା ଆମେ ତାହା ସେହି ଶବ୍ଦକୁ ଶୁଣିପାରୁନାହୁଁ? ଉତ୍ତର, ସେକେଣ୍ଡକୁ 20 ଡେସିବଲରୁ କମ୍ ବା 20,000 ଡେସିବଲରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ଫୋନିମ୍ ବା ଧ୍ୱନିଗ୍ରାମ ବା ଧ୍ୱନିମ କୌଣସି ଭାଷାର କ୍ଷୁଦ୍ରତମ ଏକକ, ଯାହା ସମାନ ଧ୍ୱନିଗୁଡ଼ିକର ପ୍ରତିନିଧିତ୍ୱ କରିଥାଏ, ଏହାକୁ କ'ଣ କୁହାଯାଏ? ଉତ୍ତର, ସ୍ୱନିମ। ପରବର୍ତ୍ତୀ ପ୍ରଶ୍ନ, ବାଚିକ ଧ୍ୱନିର ଏକକ କ'ଣ? ଉତ୍ତର, ଫୋନିମ୍ ବା ଧ୍ୱନିଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଫୋନିମ୍ ବା ଧ୍ୱନିଗ୍ରାମକୁ କିଏ ଭୌତିକ ଏକକ ଭାବେ ଗ୍ରହଣ କରିଛନ୍ତି? ଉତ୍ତର, ବ୍ଲମଫିଲ୍ଡ ଡାନିଏଲ ଜୋନ୍ସ। ପରବର୍ତ୍ତୀ ପ୍ରଶ୍ନ, ଫୋନିମ୍ ବା ଧ୍ୱନିଗ୍ରାମକୁ କିଏ ଭାବାତ୍ମକ କାଳ୍ପନିକ ଏକକ ରୂପେ ଗ୍ରହଣ କରିଛନ୍ତି? ଉତ୍ତର, ଭାଷାବିତ୍ ପ୍ରଫେସର ଟ୍ୱଡେଲ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀରେ ବ୍ରିଟିଲ ମଡେଲ ଅନୁଯାୟୀ କେତୋଟି ଫୋନିମ୍ ରହିଛି? ଉତ୍ତର, 44। ପରବର୍ତ୍ତୀ ପ୍ରଶ୍ନ, କିଏ ଶବ୍ଦର ଅର୍ଥ ପରିବର୍ତ୍ତନ କରିବାକୁ ସକ୍ଷମ ହୋଇଥାଏ? ଉତ୍ତର, ସ୍ୱନିମ। ପରବର୍ତ୍ତୀ ପ୍ରଶ୍ନ, ଏକ ବା ଏକାଧିକ ସମଧର୍ମୀ ଧ୍ୱନିକୁ ପ୍ରତିନିଧିତ୍ୱ କରୁଥିବା ଏକ ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଉତ୍ତର, ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧ୍ୱନିକୁ ସିଲେବଲର ମୂଳ ଉପାଦାନ ବା କେନ୍ଦ୍ର ଭାବରେ ଗ୍ରହଣ କରାଯାଇଛି? ଉତ୍ତର, ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ସିଲେବଲ କ'ଣ? ଉତ୍ତର, ଗୋଟିଏ ଥରରେ ଯାହା ଉଚ୍ଚାରିତ ହୁଏ, ତାହା ଗୋଟିଏ ସିଲେବଲ। ପରବର୍ତ୍ତୀ ପ୍ରଶ୍ନ, ବାକ୍ଯନ୍ତ୍ରର କେଉଁ ଅଂଶଟି ବାହାରକୁ ଦେଖାଯାଇଥାଏ? ଉତ୍ତର, ଓଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ଉପର ଦାନ୍ତର ତଳ ମାଢ଼ିକୁ କ'ଣ କୁହାଯାଏ? ଉତ୍ତର, ବର୍ଷ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଷଠାରୁ ଆରମ୍ଭ କରି ଅଲିଜିହ୍ୱା ବା ଘଣ୍ଟିକା ପର୍ଯ୍ୟନ୍ତ ବିସ୍ତୃତ କ୍ଷେତ୍ରକୁ କ'ଣ କୁହାଯାଏ? ଉତ୍ତର, ତାଳୁ। ପରବର୍ତ୍ତୀ ପ୍ରଶ୍ନ, କୋମଳ ତାଳୁର ଶେଷ ଭାଗରେ ଛୋଟ ବଲ୍ ପରି ଓହଳିଥିବା ମାଂସପିଣ୍ଡୁଳାଟିକୁ କ'ଣ କୁହାଯାଏ? ଉତ୍ତର, ଘଣ୍ଟିକା। ପରବର୍ତ୍ତୀ ପ୍ରଶ୍ନ, ବ୍ୟବହାରର ଉପଯୋଗିତା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଜିହ୍ୱାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଚାରି ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଜିହ୍ୱାର ଆଗ ପଟକୁ କ'ଣ କୁହାଯାଏ? ଉତ୍ତର, ଜିହ୍ୱାଗ୍ର। ପରବର୍ତ୍ତୀ ପ୍ରଶ୍ନ, ଜିହ୍ୱାଗ୍ର ତଳ ପାଖକୁ ଲାଗିଥିବା ଅଂଶକୁ କ'ଣ କୁହାଯାଏ? ଉତ୍ତର, ଜିହ୍ୱା ଫଳକ। ପରବର୍ତ୍ତୀ ପ୍ରଶ୍ନ, ଜିହ୍ୱାର ଯେଉଁ ଅଂଶ ପ୍ରାକୃତିକ ଭାବରେ ପାଟି ଭିତରୁ ବାହାରକୁ ବାହାରିପାରେ, ତାହାକୁ କ'ଣ କୁହାଯାଏ? ଉତ୍ତର, ଜିହ୍ୱା ଫଳକ। ପରବର୍ତ୍ତୀ ପ୍ରଶ୍ନ, ମୁଖରନ୍ଧ୍ରରେ ଜିହ୍ୱା ନିଷ୍କ୍ରିୟ ହୋଇ ତାହାର ପ୍ରାକୃତିକ ଅବସ୍ଥାରେ ଥିବାବେଳେ ଜିହ୍ୱାର ଯେଉଁ ଅଂଶ କଠିନ ତାଳୁର ବିପରୀତରେ ଥାଏ, ତାକୁ କ'ଣ କୁହାଯାଏ? ଉତ୍ତର, ଅଗ୍ରଜିହ୍ୱା। ପରବର୍ତ୍ତୀ ପ୍ରଶ୍ନ, କୋମଳ ତାଳୁର ବିପରୀତରେ ଥିବା ଜିହ୍ୱାର ଯେଉଁ ଅଂଶଟି ଜିହ୍ୱାଗ୍ର ଠାରୁ ଜିହ୍ୱାର ମୂଳ ପର୍ଯ୍ୟନ୍ତ ବା ଜିହ୍ୱା ଗହ୍ୱର ପର୍ଯ୍ୟନ୍ତ ବିସ୍ତୃତ, ତାକୁ କ'ଣ କୁହାଯାଏ? ଉତ୍ତର ଜିହ୍ୱା ପଶ୍ଚାତ୍। ପରବର୍ତ୍ତୀ ପ୍ରଶ୍ନ, ଜିହ୍ୱା ଫଳକ ଠାରୁ ଜିହ୍ୱା ପଶ୍ଚାତର ଆରମ୍ଭ ପର୍ଯ୍ୟନ୍ତ ପ୍ରାୟ 1.5 ଇଞ୍ଚ ବିସ୍ତୃତ ଅଂଶକୁ କ'ଣ କୁହାଯାଏ? ଉତ୍ତର ଜିହ୍ୱା ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ, ଜିହ୍ୱା ମୂଳର ପଛପଟରେ ଟିକିଏ ତଳକୁ ଗଳଦେଶରେ ଯେଉଁ ଶୂନ୍ୟସ୍ଥାନଟି ରହିଛି, ତାହାକୁ କ'ଣ କୁହାଯାଏ? ଉତ୍ତର ତାହାକୁ ଉପାଳି ଜିହ୍ୱା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ନାସାରନ୍ଧ୍ର ଓ ମୁଖରନ୍ଧ୍ରର ମିଳନ ସ୍ଥଳରେ କ'ଣ ଅବସ୍ଥିତ? ଉତ୍ତର ଉପାଳି ଜିହ୍ୱା। ପରବର୍ତ୍ତୀ ପ୍ରଶ୍ନ, ସ୍ୱରଯନ୍ତ୍ରାବରଣର ସ୍ଥାନ କେଉଁଟି? ଉତ୍ତର ଜଳଗହ୍ୱରର ଠିକ୍ ତଳକୁ। ପରବର୍ତ୍ତୀ ପ୍ରଶ୍ନ, ଭୋଜନ ସମୟରେ ଶ୍ୱାସନଳୀକୁ କିଏ ସୁରକ୍ଷିତ ରଖେ? ଉତ୍ତର ସ୍ୱରଯନ୍ତ୍ରାବରଣ। ପରବର୍ତ୍ତୀ ପ୍ରଶ୍ନ, ବେକରେ କଣ୍ଟା ଭଳି ସାମାନ୍ୟ ବାହାରି ପଡ଼ିଥିବା ଅବୟବଟିକୁ କ'ଣ କୁହାଯାଏ? ଉତ୍ତର ସ୍ୱରପେଟିକା। ପରବର୍ତ୍ତୀ ପ୍ରଶ୍ନ, ସ୍ୱରପେଟିକାକୁ କେଉଁ ମାଧ୍ୟମରେ ଅବଲୋକନ କରାଯାଇପାରେ? ଉତ୍ତର ଫାଇବରସ୍କୋପ୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱରପେଟିକା ମଧ୍ୟସ୍ଥ ଗ୍ରନ୍ଥି ଭିତରେ ସୂକ୍ଷ୍ମ ପରଦା ଭଳି ଦୁଇଟି ତନ୍ତ୍ରୀ ପରସ୍ପରର ବିପରୀତ ଦିଗରେ ରହିଛନ୍ତି, ତାହାକୁ କ'ଣ କୁହାଯାଏ? ଉତ୍ତର ସ୍ୱରତନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରତନ୍ତ୍ରୀର ପ୍ରଧାନ କାର୍ଯ୍ୟ କ'ଣ? ଉତ୍ତର ଶ୍ୱାସନଳୀରେ ବାୟୁ ସ୍ରୋତକୁ ନିୟନ୍ତ୍ରଣ କରିବା। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସ୍ୱରତନ୍ତ୍ରୀର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଉତ୍ତର କାକଳ ବା ଗ୍ଲୋଟିସ୍। ପରବର୍ତ୍ତୀ ପ୍ରଶ୍ନ, ଫୁସ୍ଫୁସ୍ରୁ ଆରମ୍ଭ କରି କଣ୍ଠ ପର୍ଯ୍ୟନ୍ତ ବିସ୍ତୃତ ନଳୀକୁ କ'ଣ କୁହାଯାଏ? ଉତ୍ତର ଶ୍ୱାସନଳୀ। ପରବର୍ତ୍ତୀ ପ୍ରଶ୍ନ, ଗଳଗହ୍ୱର ଠାରୁ ସିଧା ଉପରକୁ ଉନ୍ମୁକ୍ତ ମାର୍ଗଟିକୁ କ'ଣ କେଉଁ ମାର୍ଗ କୁହାଯାଏ ବା କ'ଣ କୁହାଯାଏ? ଉତ୍ତର ନାସାରନ୍ଧ୍ର। ପରବର୍ତ୍ତୀ ପ୍ରଶ୍ନ, ଓଷ୍ଠଦ୍ୱୟ ବୃତ୍ତାକାର ଅବସ୍ଥାରେ ଥିବାବେଳେ ଓଡ଼ିଆ ଭାଷାରେ କେଉଁ ଧ୍ୱନି ଉଚ୍ଚାରିତ ହୋଇଥାଏ? ଉତ୍ତର ଉ। ପରବର୍ତ୍ତୀ ପ୍ରଶ୍ନ, ଓଷ୍ଠଦ୍ୱୟର ଉଦାସୀନ ଅବସ୍ଥାରେ ଥିବାବେଳେ ଓଡ଼ିଆ ଭାଷାର କେଉଁ ଧ୍ୱନି ଉଚ୍ଚାରିତ ହୋଇଥାଏ? ଉତ୍ତର ଅ। ପ୍ରଥମ ପ୍ରଶ୍ନ, ଭାଷାରେ ଥିବା ଧ୍ୱନିର ସଂରଚନାତ୍ମକ ଅଧ୍ୟୟନକୁ କ'ଣ କୁହାଯାଏ? ଉତ୍ତର ଧ୍ୱନି ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଶରୀର ସହିତ ସମ୍ବନ୍ଧିତ ଯେଉଁ ନାଦକୁ କେବଳ ଅନୁଭବରୁ ଜାଣିହୁଏ ବା ଯେଉଁ ନାଦ ବିନା ସଂଘର୍ଷରେ ସ୍ୱୟଂଭୂ ରୂପରେ ସୃଷ୍ଟି ହୁଏ, ତାହାକୁ କ'ଣ କୁହନ୍ତି? ଉତ୍ତର ଅନାହତ ନାଦ। ପରବର୍ତ୍ତୀ ପ୍ରଶ୍ନ, ଯାହା କାନକୁ ଶୁଣାଯାଏ ଏବଂ ଶରୀରର ବାକ୍ଯନ୍ତ୍ରସ୍ଥ ଦୁଇ ଅଙ୍ଗର ସଂଘର୍ଷରୁ ଉତ୍ପନ୍ନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉତ୍ତର ଆହତ ନାଦ। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିର ମାତ୍ରା କେତେ ହେଲେ ଆମର କର୍ଣ୍ଣେନ୍ଦ୍ରିୟ ତାହାକୁ ଅଭିଜ୍ଞାନ କରିପାରେ ନାହିଁ ବା ଆମେ ତାହା ସେହି ଶବ୍ଦକୁ ଶୁଣିପାରୁନାହୁଁ? ଉତ୍ତର ସେକେଣ୍ଡକୁ 20 ଡେସିବଲରୁ କମ୍ ବା 20,000 ଡେସିବଲରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ଫୋନିମ୍ ବା ଧ୍ୱନିଗ୍ରାମ ବା ଧ୍ୱନିମ କୌଣସି ଭାଷାର କ୍ଷୁଦ୍ରତମ ଏକକ ଯାହା ସମାନ ଧ୍ୱନିଗୁଡ଼ିକର ପ୍ରତିନିଧିତ୍ୱ କରିଥାଏ, ଏହାକୁ କ'ଣ କୁହାଯାଏ? ଉତ୍ତର ସ୍ୱନିମ। ପରବର୍ତ୍ତୀ ପ୍ରଶ୍ନ, ବାଚିକ ଧ୍ୱନିର ଏକକ କ'ଣ? ଉତ୍ତର ଫୋନିମ୍ ବା ଧ୍ୱନିଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ କୋମଳ ତାଳୁ ତଳକୁ ଓହଳି ରହିବା ଫଳରେ ବାୟୁ ପ୍ରବାହର କିଛି ଅଂଶ ନାସାରନ୍ଧ୍ର ଦେଇ ବାହାରକୁ ବାହାରି ଆସେ, ତାହାକୁ କ'ଣ କୁହାଯାଏ? ଉତ୍ତର ଅନୁନାସିକ୍ୟ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଅନୁନାସିକ ସ୍ୱରଧ୍ୱନି କେଉଁଟି? ଉତ୍ତର ଅଁ, ଆଁ, ହ୍ରସ୍ୱ ଇ, ହ୍ରସ୍ୱ ଉଁ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ଜିହ୍ୱାଗ୍ରକୁ ମୂର୍ଦ୍ଧା ଆଡ଼କୁ ଟେକି କୌଣସି ସ୍ୱରଧ୍ୱନିର ଉଚ୍ଚାରଣ କରାଗଲେ ତାହାକୁ କ'ଣ କୁହାଯାଏ? ଉତ୍ତର ମୂର୍ଦ୍ଧନ୍ୟ ସ୍ୱରଧ୍ୱନି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମେ କୌଣସି ସ୍ୱରଧ୍ୱନିକୁ ଯଦି ଫୁସ୍ଫୁସ୍ କରି ଉଚ୍ଚାରିତ କରିଥାଉ, ସେଥିରୁ ଯେଉଁ ସ୍ୱରଧ୍ୱନି ଉଚ୍ଚାରିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉତ୍ତର ଅଘୋଷ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, କୌଣସି ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱାର ମାଂସପେଶୀ ଦୃଢ଼ ହୋଇ ରହିଲେ ତାକୁ ଦୃଢ଼ ଓ ଶିଥିଳ ହୋଇ ରହିଲେ ତାହାକୁ କ'ଣ କୁହାଯାଏ? ଉତ୍ତର ଶିଥିଳ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ସଘୋଷ ଓ ଅଘୋଷର ସ୍ୱରଧ୍ୱନି ମଧ୍ୟବର୍ତ୍ତୀ ସ୍ଥିତିରେ ଉଚ୍ଚାରିତ ସ୍ୱରଧ୍ୱନିକୁ କ'ଣ କୁହାଯାଏ? ଉତ୍ତର ମର୍ମର ସ୍ୱରଧ୍ୱନି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା ଗୋଟିଏ ସ୍ଥାନରେ ରହିଲେ ସେହି ସ୍ୱରଧ୍ୱନିକୁ କ'ଣ କୁହାଯାଏ? ଉତ୍ତର ଶୁଦ୍ଧ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ମାନସ୍ୱରର ଅଧ୍ୟୟନ ସର୍ବପ୍ରଥମେ କିଏ ଏବଂ କେବେ କରିଥିଲେ? ଉତ୍ତର ଜନ୍ ୱିଲ୍ସ କରିଥିଲେ। 1953 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚାରଣ ସ୍ଥାନର ଆଧାରରେ ସ୍ୱର ତ୍ରିଭୁଜର ପରିକଳ୍ପନା କିଏ କରିଥିଲେ ଏବଂ କେବେ କରିଥିଲେ? ଉତ୍ତର, ହେଲବେଗ 1780 ମସିହାରେ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର ଚତୁର୍ଭୁଜରେ ସ୍ୱର ତ୍ରିଭୁଜକୁ କିଏ ପରିଣତ କରିଥିଲେ? ଉତ୍ତର, ଦାନିଏଲ ଜନ୍ସ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରଧ୍ୱନିର ଉଚ୍ଚାରଣ ଦୃଷ୍ଟିରୁ ସର୍ବପ୍ରଥମେ କିଏ ମୌଳିକ ସ୍ୱରଧ୍ୱନି ବା ମାନ ସ୍ୱରଧ୍ୱନିର ପରିକଳ୍ପନା କରିଥିଲେ? ଉତ୍ତର, ଦାନିଏଲ ଜନ୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧ୍ୱନିକୁ କେନ୍ଦ୍ରୀୟ ସ୍ୱର ବି କୁହାଯାଏ? ଉତ୍ତର, ଅ। ପରବର୍ତ୍ତୀ ପ୍ରଶ୍ନ, ଆ କେଉଁ ପ୍ରକାର ସ୍ୱରଧ୍ୱନି? ଉତ୍ତର, ଉଦାସୀନ ବିବୃତ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ହର୍ଷଇ କେଉଁ ପ୍ରକାରର ସ୍ୱରଧ୍ୱନି? ଉତ୍ତର, ଅଗ୍ରବିସ୍ତୃତ ଗୋଲାକାରକୃତ ସମ୍ବୃତ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ହର୍ଷ ଉ କେଉଁ ପ୍ରକାରର ସ୍ୱରଧ୍ୱନି? ଉତ୍ତର, ପଶ୍ଚ ଗୋଲାକୃତ ସମ୍ବୃତ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଏ କେଉଁ ପ୍ରକାରର ସ୍ୱରଧ୍ୱନି? ଉତ୍ତର, ଅଗ୍ର ମଧ୍ୟ ଉଚ୍ଚ ଗୋଲାକୃତ ଅର୍ଦ୍ଧବିବୃତ ବିସ୍ତୃତ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଓ କେଉଁ ପ୍ରକାରର ସ୍ୱରଧ୍ୱନି? ଉତ୍ତର, ପଶ୍ଚ ମଧ୍ୟ ଉଚ୍ଚ ଗୋଲାକୃତ ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନି। ଅ କେଉଁ ପ୍ରକାରର ସ୍ୱରଧ୍ୱନି? ଉତ୍ତର, ପଶ୍ଚ ଉଦାସୀନ ଗୋଲାକୃତ ବିବୃତ ସ୍ୱରଧ୍ୱନି ବା କେନ୍ଦ୍ରୀୟ ସ୍ୱର ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜିହ୍ବାର ପଛଭାଗ ଯେତେବେଳେ ଉପରକୁ ଉଠି କଣ୍ଠ ପାଖରେ କୋମଳ ତାଳୁକୁ ସ୍ପର୍ଶ କରେ, ସେତେବେଳେ କେଉଁ ଧ୍ୱନି ଉଚ୍ଚାରିତ ହୋଇଥାଏ? ଉତ୍ତର, କଣ୍ଠଧ୍ୱନି। ଉଦାହରଣ, କ, ଖ, ଗ, ଘ, ଙ। ପରବର୍ତ୍ତୀ ପ୍ରଶ୍ନ, ଜିହ୍ବାର ଶୀର୍ଷ ବା ମଧ୍ୟଭାଗ ଯେତେବେଳେ ଉପରକୁ ଉଠି କଠିନ ତାଳୁକୁ ସ୍ପର୍ଶ କଲେ କେଉଁ ଧ୍ୱନି ସୃଷ୍ଟି ହୁଏ? ଉତ୍ତର, ତାଲବ୍ୟ ଧ୍ୱନି। ଉଦାହରଣ, ଚ, ଛ, ଜ, ଝ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଜିହ୍ବା ଶୀର୍ଷ ଉପରକୁ ମୋଡ଼ି ହୋଇ ମୂର୍ଦ୍ଧା ବା କଠିନ ତାଳୁର ଉପର ଅଂଶକୁ ସ୍ପର୍ଶ କରେ, ସେତେବେଳେ କେଉଁ ଧ୍ୱନି ସୃଷ୍ଟି ହୁଏ? ଉତ୍ତର, ମୂର୍ଦ୍ଧନ୍ୟ ଧ୍ୱନି। ଉଦାହରଣ, ଟ, ଠ, ଡ, ଢ, ଣ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଜିହ୍ବା ଶୀର୍ଷ ଉପର ଦାନ୍ତକୁ ଛୁଇଁ ପବନକୁ ଅଟକାଇ ପୁଣି ବାଟ ଛାଡ଼ି ଦିଅନ୍ତି, ସେତେବେଳେ କେଉଁ ଧ୍ୱନି ସୃଷ୍ଟି ହୁଏ? ଉତ୍ତର, ଦନ୍ତ୍ୟ ଧ୍ୱନି। ଉଦାହରଣ, ତ, ଥ, ଦ, ଧ, ନ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଓଠ ଦ୍ୱୟ ପରସ୍ପରକୁ ଛୁଇଁ ପବନକୁ ଅଟକାଇ ପୁଣି ବାଟ ଛାଡ଼ି ଦିଅନ୍ତି, ସେତେବେଳେ କେଉଁ ଧ୍ୱନି ସୃଷ୍ଟି ହୁଏ? ଉତ୍ତର, ଓଷ୍ଠ୍ୟ ଧ୍ୱନି। ଉଦାହରଣ, ପ, ଫ, ବ, ଭ, ମ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତର ସିଦ୍ଧାନ୍ତ କୌମୁଦୀରେ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, 11 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଫୁସ୍ଫୁସ୍ରୁ ନିର୍ଗତ ବାୟୁ ଚାପରେ ସ୍ୱରତନ୍ତ୍ରୀରେ ଯେଉଁ କମ୍ପନ ସୃଷ୍ଟି କରେ, ତାହାକୁ କ'ଣ କୁହନ୍ତି? ଉତ୍ତର, ତାହାକୁ ଘୋଷ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଧ୍ୱନି ଉଚ୍ଚାରଣରେ ଘୋଷ ଉତ୍ପନ୍ନ ହୁଏ, ତାହାକୁ କ'ଣ କୁହାଯାଏ? ଉତ୍ତର, ସଂଘୋଷ ଧ୍ୱନି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଧ୍ୱନିର ଉଚ୍ଚାରଣରେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ଉତ୍ତର, ଅଘୋଷ ଧ୍ୱନି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଳ କେଉଁ ପ୍ରକାର ଧ୍ୱନି? ଉତ୍ତର, ଏକ ପାର୍ଶ୍ୱିକ ବ୍ୟଞ୍ଜନ ଧ୍ୱନି। ଲ କେଉଁ ପ୍ରକାର ଧ୍ୱନି? ଉତ୍ତର, ଦ୍ୱିପାର୍ଶ୍ୱିକ ବ୍ୟଞ୍ଜନ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଜିହ୍ବାଗ୍ର ଖୁବ୍ ଜୋରରେ ଆଲୋଡ଼ିତ ହୋଇ ତଳକୁ ବାରମ୍ବାର ଆଘାତ କରେ ଓ ସେହି ଆଲୋଡ଼ନରୁ କେଉଁ ଧ୍ୱନି ଉତ୍ପନ୍ନ ହୋଇଥାଏ? ଉତ୍ତର, ଲୋଡ଼ିତ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ର କେଉଁ ପ୍ରକାରର ଧ୍ୱନି? ଉତ୍ତର, ଲୋଡ଼ିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଜିହ୍ବାଗ୍ର ପଛକୁ ଓଲଟି କଠିନ ତାଳୁର ସମ୍ମୁଖ ଅଂଶ ପର୍ଯ୍ୟନ୍ତ ଉଠିଯାଏ ଓ ପରେ ବାୟୁ ପ୍ରବାହର ଚାପରେ ହଠାତ୍ ଜୋରରେ ଛିଞ୍ଚାଡ଼ି ହୋଇପଡ଼େ? ଉତ୍ତର, ତାଡ଼ିତ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଡ କେଉଁ ପ୍ରକାରର ଧ୍ୱନି? ଉତ୍ତର, ତାଡ଼ିତ। ପରବର୍ତ୍ତୀ ପ୍ରଶ୍ନ, ୱ ଏବଂ ୟ କେଉଁ ପ୍ରକାରର ବ୍ୟଞ୍ଜନ ଧ୍ୱନି? ଉତ୍ତର, ଅର୍ଦ୍ଧସ୍ୱର ବା ସପ୍ରବାହ ବ୍ୟଞ୍ଜନ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ କୋମଳ ତାଳୁ ତଳକୁ ଓହଳି ରହିବା ଫଳରେ ବାୟୁ ପ୍ରବାହର କିଛି ଅଂଶ ନାସାରନ୍ଧ୍ର ଦେଇ ବାହାରକୁ ବାହାରି ଆସେ, ତାହାକୁ କ'ଣ କୁହାଯାଏ? ଉତ୍ତର, ଅନୁନାସିକ୍ୟ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଅନୁନାସିକ ସ୍ୱରଧ୍ୱନି କେଉଁଟି? ଉତ୍ତର ଅଁ, ଆଁ, ହର୍ଷଇ, ହର୍ଷ ଉଁ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ଜିହ୍ୱାଗ୍ରକୁ ମୂର୍ଦ୍ଧା ଆଡ଼କୁ ଟେକି କୌଣସି ସ୍ୱରଧ୍ୱନିର ଉଚ୍ଚାରଣ କରାଗଲେ ତାହାକୁ କ'ଣ କୁହାଯାଏ? ଉତ୍ତର ମୂର୍ଦ୍ଧନ୍ୟ ସ୍ୱରଧ୍ୱନି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମେ କୌଣସି ସ୍ୱରଧ୍ୱନିକୁ ଯଦି ଫୁସ୍ଫୁସ୍ କରି ଉଚ୍ଚାରିତ କରିଥାଉ, ସେଥିରୁ ଯେଉଁ ସ୍ୱରଧ୍ୱନି ଉଚ୍ଚାରିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଉତ୍ତର ଅଘୋଷ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, କୌଣସି ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱାର ମାଂସପେଶୀ ଦୃଢ଼ ହୋଇ ରହିଲେ, ତାକୁ ଦୃଢ଼ ଓ ଶିଥିଳ ହୋଇ ରହିଲେ ତାହାକୁ କ'ଣ କୁହାଯାଏ? ଉତ୍ତର ଶିଥିଳ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ସଘୋଷ ଓ ଅଘୋଷର ସ୍ୱରଧ୍ୱନି ମଧ୍ୟବର୍ତ୍ତୀ ସ୍ଥିତିରେ ଉଚ୍ଚାରିତ ସ୍ୱରଧ୍ୱନିକୁ କ'ଣ କୁହାଯାଏ? ଉତ୍ତର ମର୍ମର ସ୍ୱରଧ୍ୱନି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା ଗୋଟିଏ ସ୍ଥାନରେ ରହିଲେ ସେହି ସ୍ୱରଧ୍ୱନିକୁ କ'ଣ କୁହାଯାଏ? ଉତ୍ତର ସୁର ଶୁଦ୍ଧ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ମାନସ୍ୱରର ଅଧ୍ୟୟନ ସର୍ବପ୍ରଥମେ କିଏ ଏବଂ କେବେ କରିଥିଲେ? ଉତ୍ତର ଜନ୍ ୱିଲ୍ସ କରିଥିଲେ 1953 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚାରଣ ସ୍ଥାନର ଆଧାରରେ ସ୍ୱର ତ୍ରିଭୁଜର ପରିକଳ୍ପନା କିଏ କରିଥିଲେ ଏବଂ କେବେ କରିଥିଲେ? ଉତ୍ତର ହେଲବେଗ 1780 ମସିହାରେ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର ଚତୁର୍ଭୁଜରେ ସ୍ୱର ତ୍ରିଭୁଜକୁ କିଏ ପରିଣତ କରିଥିଲେ? ଉତ୍ତର ଦାନିଏଲ ଜନ୍ସ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରଧ୍ୱନିର ଉଚ୍ଚାରଣ ଦୃଷ୍ଟିରୁ ସର୍ବପ୍ରଥମେ କିଏ ମୌଳିକ ସ୍ୱରଧ୍ୱନି ବା ମାନସ୍ୱରଧ୍ୱନିର ପରିକଳ୍ପନା କରିଥିଲେ? ଉତ୍ତର ଦାନିଏଲ ଜନ୍ସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଏମ୍ ଏ ଓ ଡି 11ର ବ୍ଲକ୍ ନମ୍ବର 1, 34 number page, 34 number page ଟିକେ ଓଡ଼ିଆ ବ୍ୟଞ୍ଜନ ଧ୍ୱନି ବୈଶିଷ୍ଟ୍ୟ, ଏଇଟା ଟିକେ ପ୍ରିପେୟାର ହେଇଥିବେ। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିମାପକ ଯନ୍ତ୍ର ଭିତରୁ ସବୁଠୁ ପୁରୁଣା ଯନ୍ତ୍ର କେଉଁଟି? ଉତ୍ତର ପାଲେଟୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସଘୋଷ ବା ଅଘୋଷ ଧ୍ୱନିରେ ହେଉଥିବା କମ୍ପନ ଭେଦକୁ ସ୍ପଷ୍ଟ ରୂପେ ସୂଚାଇପାରେ? ଉତ୍ତର କାଇମୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ କଥା କହିଲେ ଧ୍ୱନି ତରଙ୍ଗର ନିର୍ମାଣ ହୋଇଥାଏ ଏବଂ ଏହି ଧ୍ୱନି ତରଙ୍ଗ ସ୍କ୍ରିନରେ ମଧ୍ୟ ଦେଖାଯାଇଥାଏ? ଉତ୍ତର ଓସିଲୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସାମରିକ ଉପଯୋଗ ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଇଥିଲା? ଉତ୍ତର ସେକ୍ଟୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଭାଷା ବିଜ୍ଞାନର ଅଧ୍ୟୟନ ପାଇଁ ବର୍ତ୍ତମାନ କେଉଁ ଯନ୍ତ୍ରଟିକୁ ବ୍ୟବହାର କରାଯାଉଛି? ଉତ୍ତର ସେକ୍ଟୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀମ୍ ନିୟମ କାହା ନାମ ଅନୁସାରେ ନାମିତ କରାଯାଇଛି? ଉତ୍ତର ପ୍ରଫେସର ଜାକୋବ ଗ୍ରୀମ୍। ପରବର୍ତ୍ତୀ ପ୍ରଶ୍ନ, କିଏ ଏହି ଗ୍ରୀମ୍ ନିୟମକୁ ଗ୍ରୀମ୍ଙ୍କ ନାମାନୁସାରେ ନାମିତ କରିଥିଲେ? ଉତ୍ତର ପ୍ରଫେସର ମାକ୍ସ ମୁଲର। ପରବର୍ତ୍ତୀ ପ୍ରଶ୍ନ, ହରମାନ ଗ୍ରାସମାନ କେଉଁ ଦେଶର ବିଦ୍ୱାନ ଥିଲେ? ଉତ୍ତର ଜର୍ମାନ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦର ଉଚ୍ଚାରଣ ସମୟରେ କୌଣସି ଯଦି ଦୁଇଟି ବିଷମ ଧ୍ୱନି ପାରସ୍ପରିକ ପ୍ରଭାବ ହେତୁ ଗୋଟିଏ ଧ୍ୱନି ସ୍ଥାନରେ ଅନ୍ୟ ଏକ ଧ୍ୱନି ଅବସ୍ଥାପିତ ହୁଏ, ତେବେ ସେହି ବ୍ୟାପାରକୁ କ'ଣ କୁହାଯାଏ? ଉତ୍ତର ସମୀକରଣ ବା ସମୀଭବନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୌଣସି ଧ୍ୱନି ଅନ୍ୟ ଏକ ସମଧ୍ୱନିକୁ ପ୍ରଭାବିତ କରିବା ଫଳରେ ଯଦି ସେହି ଧ୍ୱନିଟି ପରିବର୍ତ୍ତିତ ହୋଇଯାଏ, ତେବେ ସେହି ଧ୍ୱନିକୁ କ'ଣ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ, ଏହାର ଉତ୍ତର ହେଉଛି ବିଷମୀ ଭବନ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣତ୍ୱ ଦୃଷ୍ଟିରୁ ଭାଷିକ ଧ୍ୱନି କେତେ ପ୍ରକାର? ଉତ୍ତର ଦୁଇ ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତ ବ୍ୟଞ୍ଜନ ମଧ୍ୟରେ ସ୍ୱର ଧ୍ୱନିର ଅନୁପ୍ରବେଶକୁ କ'ଣ କୁହାଯାଏ? ଉତ୍ତର ସ୍ୱରଭକ୍ତି ବା ବିପ୍ରକର୍ଷ କୁହାଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଭେଟ ହେବ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର।